ଭିଡିଓ କୁ ଦେଖି ଠୋ ଠୋ ହୋଇ ହସିବେ, ଅନ୍ୟ ଅର୍ଥରେ ଜମା ବି ନେବେନି। ନେଲେ ମୁଁ ଆଉ କଣ କରିପାରିବି ଆପଣଙ୍କ ଇଚ୍ଛା। ଆଉ କଦଳୀ ଚୋପା ଆଣିବାକୁ ମାର୍କେଟ କୁ ଯାଇଥିଲି, 357 ଲୋକ ମୋ ପଛରେ ଗାଦୁଲୁ ଗାଦୁଲୁ ହେଇ ଗଡ଼େଇଲେ। କଣ ନା, ଆଲିଆ ବଢ଼ ଯାଉଛି ଦେଖ, ଆଲିଆ ବଢ଼ ଯାଉଛି ଦେଖ, ଆଉ ଆମେ ଆପଣଙ୍କର ଗଙ୍ଗୁବାଇ ଫିଲ୍ମ ଦେଖିଛୁ, ଆପଣ ବହୁତ ବଢ଼ିଆ କରିଥିଲେ। ଓହୋ, ମୁଁ ବାର ବାର କହୁଛି ମୁଁ ଆଲିଆ ବଟ ନୁହଁ, ମୁଁ ଆଲିଆ ବଟ ପୁରା ଦେଖା ଯାଏ, ତମ ପଛରେ ପଡ଼ିବ ମାନେ ସୁନ୍ଦର ଦିଶୁଛି, ମୁଁ ମାନୁଛି। ଏମିତି କଣ ପାଇଁ ଅତ୍ୟାଚାର ମତେ ଏତିକି